ମ୍ୟାଡ଼ାମ୍, ଫ୍ଲକ୍ସ କେତେ ପ୍ରକାର ଆଉ ତାକୁ କେମିତି ଆମେ ୟୁଜ୍ କରିକି ଦାନ୍ତ ସଫା କରିବା? ଫ୍ଲକ୍ସ ବିଭିନ୍ନ ପ୍ରକାର ଅଛି, like thread floss, water floss, floss pick। ଚାଲ, ପ୍ରଥମେ ଆମେ ଜାଣିବା ଥ୍ରେଡ୍ ଫ୍ଲକ୍ସ ବିଷୟରେ। 12ରୁ 18 ଇଞ୍ଚ ଲମ୍ବା ଥ୍ରେଡ୍ ଫ୍ଲକ୍ସଟେ ନେବା। ତାକୁ ଏହିପରି ଆଙ୍ଗୁଠିରେ ଗୁଡ଼ାଇ ଦେବା। ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଫ୍ଲକ୍ସଟିକୁ ଦୁଇ ଦାନ୍ତ ମଧ୍ୟରେ ବସାଇବା। ତାପରେ ଫ୍ଲକ୍ସଟିକୁ ଏହିପରି ଦାନ୍ତ ମଧ୍ୟରେ ଗୁଡ଼ାଇକି ମାଢ଼ି ଭିତରକୁ ପଶାଇବା। ଠିକ୍ ସେହିପରି ପାଖ ଦାନ୍ତରେ ମଧ୍ୟ ମାଢ଼ି ଭିତରକୁ ପଶାଇବା ଫ୍ଲକ୍ସଟିକୁ। ଏହାଦ୍ୱାରା ମାଢ଼ି ଭିତରେ ଥିବା ସବୁ ଅସନା ବାହାରି ଯାଇଥାଏ। ଏହାପରେ ଆମେ ଜାଣିବା ୱାଟର ଫ୍ଲକ୍ସ ବିଷୟରେ। ଏଇଟା ଗୋଟିଏ ୱାଟର ଫ୍ଲକ୍ସ, ଯେଉଁଥିରେ କି ପ୍ରେସରରେ ପାଣି ବାହାରିକି ଦାନ୍ତ ମଧ୍ୟରେ ଥିବା ସମସ୍ତ ମଇଳାକୁ ବାହାର କରିଦିଏ। ଏହାକୁ ଏହିପରି ଦାନ୍ତ ମଧ୍ୟରେ ଲଗାଇ ଲଗାଇ ନେବେ ଓ ମାଢ଼ି ପାଖରେ ରଖିବେ। ଏହାକୁ ୟୁଜ୍ କଲାବେଳେ ପାଟି ବନ୍ଦ କରି କରିବେ, ନହେଲେ ପାଣି ବାହାରକୁ ବାହାରି ଆସିବ। ଏଇଟା ଗୋଟେ ଫ୍ଲକ୍ସ ପିକ୍। ଏକୁ ବି ଏହିପରି ଦାନ୍ତ ମଧ୍ୟକୁ ନେବେ ଆଉ ମାଢ଼ି ଭିତରେ ଏମିତି ପୁରାଇବେ। ୟା ଭିତରୁ ଆପଣଙ୍କୁ ଯେକୌଣସିଟି ଫ୍ଲକ୍ସ ୟୁଜ୍ କରିବାକୁ ଇଜି ଲାଗିବ, ଆପଣ ୟୁଜ୍ କରିପାରିବେ।